ରମ୍ଭା ଥାନା ଅଞ୍ଚଳରେ ଏକ ଚାଞ୍ଚଲ୍ୟକର ଚୋରି ଘଟଣା ପର୍ଦ୍ଦାଫାଶ କରିଛି ପୋଲିସ। ପଡ଼ୋଶୀ ଘରୁ ଲକ୍ଷାଧିକ ଟଙ୍କାର ସୁନା ଗହଣା ଏବଂ ନଗଦ ଟଙ୍କା ଚୋରି କରିଥିବା ଜଣେ ମହିଳାଙ୍କୁ ଘଟଣାର ମାତ୍ର 48 ଘଣ୍ଟା ମଧ୍ୟରେ ଗିରଫ କରିଥିବାରେ ସଫଳ ହୋଇଛି ରମ୍ଭା ଥାନା ପୋଲିସ। ସନ୍ଧାନୀ କୁକୁର ସହାୟତାରେ ପୋଲିସ ଏହି ସଫଳତା ପାଇଥିବା ଜଣାପଡ଼ିଛି। ଘଟଣା ଘଟିଛି ରମ୍ଭା ଥାନା ଅନ୍ତର୍ଗତ ମାଧୁରୁଜିଆ ଗ୍ରାମରେ। ଗତ ଜୁନ୍ 2 ତାରିଖରେ ଗ୍ରାମର ବାସିନ୍ଦା ବିନ୍ଦୁ ନାୟକ ଘରେ ତାଲା ପକାଇ ବାହାରକୁ ଯାଇଥିବା ବେଳେ ତାଙ୍କ ଘରୁ ସୁନା ଗହଣା ଏବଂ ନଗଦ ଟଙ୍କା ରହିଥିବା ଏକ ଟିଣ ବାକ୍ସ ଚୋରି ହୋଇଥିଲା। ଏନେଇ ବିନ୍ଦୁ ନାୟକ ରମ୍ଭା ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣା ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ସମୟରେ ସନ୍ଧାନୀ କୁକୁର ସହାୟତା ନିଆଯାଇଥିଲା। ତଦନ୍ତରୁ ଜଣାପଡ଼ିଥିଲା ଯେ ଚୋରି ଘଟଣାରେ ଅଭିଯୋଗକାରୀଙ୍କ ପଡ଼ୋଶୀ ମହିଳାଙ୍କ ସମ୍ପୃକ୍ତି ରହିଛି। ପୋଲିସ ପଚରାଉଚରା ପରେ ଅଭିଯୁକ୍ତ ମହିଳା ନିଜ ଘର ପଛପଟ କୁଟା ଗଦା ତଳେ ଲୁଚାଇ ରଖିଥିବା ତିନିହଳ ସୁନା କାନଫୁଲ, ସୁନା ଚେନ୍, ଚୁଡ଼ି, ମଙ୍ଗଳସୂତ୍ର, ରୂପା ଅଳଙ୍କାର ଏବଂ ନଗଦ 15,000 ଟଙ୍କା ବାହାର କରିଥିଲେ। ପୋଲିସ ସମସ୍ତ ଚୋରି ସାମଗ୍ରୀ ଜବତ କରିବା ସହ ଅଭିଯୁକ୍ତ ମହିଳାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏନେଇ ଛତ୍ରପୁର ଏସ୍ଡିପିଓ ଚନ୍ଦନ ଘଡ଼େଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଲେଡ଼ିଜ୍ଟା ଡାକିଦିଅ। ମୁଁ ଘୋଡ଼େଇ ଦେ। ମୁଁ ଘୋଡ଼େଇକି ଆଏ ନା କ'ଣ ଦେଖିବା କି? ତମେ ଠିଆ ହୁଅ ସାଇଡ଼୍, ତମେ ଠିଆ ହୁଅ। ଟିକେ ଆଗକୁ ଆସିବ, ଆସ। ହେଲା, ନେଇଯାଅ, ନେଇଯାଅ, ନେଇଯାଅ। କେବେ ଚୋରି ହେଇଥିଲା, କେତେବେଳେ? ଆମର 2/6/2026ରେ ଆମର ବିନ୍ଦୁ ନାୟକ, ଯାହା ଘର ମଧୁର ଚୁଆଁ, ଆଉ ସେ ଆସିକି ରିପୋର୍ଟ ଦେଲେ ଯେ ସେ ସକାଳ 7:30 ବେଳେ ସେ ତାଙ୍କ ପଦରକୁ କାମ କରି ଯାଇଥିଲେ। ଘରେ ତାଙ୍କର କେହି ନଥିଲେ। 7 ବର୍ଷର ଛୁଆଟେ ଥିଲେ, ତାକୁ ଛାଡ଼ିକି ସେ ପଦରକୁ ସମସ୍ତେ କାମ କରିବାକୁ ଯାଇଥିଲେ। ସେ ପଦରୁ କାମ ସାରିକି ଫେରିଲେ 3:30 ବେଳେ। ତାଙ୍କର ପଇସା ଦରକାର ହେବାରୁ ସେ ତାଙ୍କର ପଇସା ଯେଉଁ ପେଡ଼ିରେ ରଖିଥିଲେ, ସେ ବକ୍ସ ଦେଖିଲା ବେଳକୁ ପଇସା ପତ୍ର ନାହିଁ ଆଉ ସେଥିରେ ଥିବା ସମସ୍ତ ସୁନାଗହଣା ବି ନାହିଁ। ତାପରେ ସେ ଆସି ଥାନା ରିପୋର୍ଟ ଦେଲେ। ରିପୋର୍ଟ ଦେଲା ପରେ ତାଙ୍କ ରିପୋର୍ଟ ଉପରେ ଆମର ରମ୍ଭା ଥାନାରେ ଗୋଟେ କେସ୍ ହେଲା, ବର୍ଗଲାରୀ ଚୋରି କେସ୍ ହେଲା। ଚୋରି କେସ୍ ହେଲା ପରେ ଆମେ ସାଙ୍ଗେ ସାଙ୍ଗେ ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ଼ ଆଉ ସେ ସ୍ପଟ୍କୁ ତାଙ୍କ ଘରକୁ ନେଇଥିଲୁ। ଆଉ ଡଗ୍ ସ୍କ୍ୱାଡ଼ ସ୍ମେଲ୍ ନେଲା ପରେ ଯିଏ ଅଛନ୍ତି ଚୋର ଘରକୁ କୁକୁର ଲିଡ୍ କରିଥିଲା। ଆଉ ଲିଡ୍ କଲା ପରେ ତାର ତାର ଘର ଆମେ ସମ୍ପୂର୍ଣ୍ଣ ତଲାସି ନେବା ବେଳେ ସେ ଚୋରି ଜିନିଷ ସେ କ'ଣ କରିଥିଲା, ତା ଲାଟ୍ରିନ୍ ପାଖରେ ଥିବା ଗୋଟେ ପାଳ ଗଦାରେ ଲୁଚେଇ ରଖିଥିଲା। ତେଣୁ ସେଟାକୁ ସମସ୍ତ ଚୋରି ଜିନିଷ ଆମେ ତାଠାରୁ ଜବତ କରିଛୁ। ସେ ଲେଡ଼ିକି ଆମେ ଡିଟେନ୍ କରିଛୁ ଆଉ ଆଜି ତାକୁ ଫରୱାର୍ଡ଼ କରିବୁ। ସାର୍, କ'ଣ କ'ଣ ଚୋରି ହେଇଥିଲା, କ'ଣ କ'ଣ ଅର୍ଣ୍ଣାମେଣ୍ଟ ଥିଲା, କେତେ ଟଙ୍କା ପ୍ରାୟ ସେମାନେ ଆନୁମାନିକ ମୂଲ୍ୟ କେତେ ଆଉ କ୍ୟାସ୍ କେତେ? ତାଙ୍କର ସିଏ ତ ଆଲିଗେସନ୍ କରିଥିଲେ, ଆମର ଚୋରି ହେଇଥିଲା ମାନେ ଥ୍ରୀ ପେୟାର ଗୋଲ୍ଡ ଇୟରିଂ, ଦୁଇଟା ଗୋଲ୍ଡ ଲକେଟ୍, ଦୁଇଟା ଆଉ ଚୁଡ଼ି ଆଉ ଗୋଲ୍ଡ ଚେନ୍ ଗୋଟେ, ମଙ୍ଗଳସୂତ୍ର ଗୋଟେ, ଅଣ୍ଟାର ସିଲଭର ପାତିଆ, ସିଲଭର ଚେନ୍। ତାପରେ ଆମେ ଯେତିକି ଜବତ କରିଛୁ, ସେ ତିନି ଗୋଟି ଆମେ କାନଫୁଲ ଜବତ କରୁଛୁ, ଦୁଇ ଗୋଟି ଲକେଟ୍ ଜବତ କରୁଛୁ ସୁନାର, ଦୁଇ ଗୋଟି ସୁନାର ଚୁଡ଼ି ଜବତ କରୁଛୁ ଆଉ ଗୋଟେ ଚେନ୍ ଜବତ କରୁଛୁ, ଗୋଟେ ମଙ୍ଗଳସୂତ୍ର ଜବତ କରୁଛୁ ଆଉ ସିଲଭରର ସମସ୍ତ ଚୋରି ଜିନିଷ ଜବତ କରୁଛୁ। ତା ସହିତ ଆମେ 15,362 ଟଙ୍କା ଜବତ କରୁଛୁ। ନଗଦ ଆମେ ଜବତ କରୁଛୁ 15,362। ମୂଲ୍ୟ ପାଖାପାଖି ଟଙ୍କା କେତେ ତୁଳା ଆଉ କେତେ ଟଙ୍କା? ତୋଳା ପାଖାପାଖି 20 ଗ୍ରାମ ପାଖାପାଖି ହବ। ଆଜିକା ଡେଟ୍ରେ 20 ଗ୍ରାମର ଯାହା ପାଖାପାଖି 4 ଲକ୍ଷ 5 ଲକ୍ଷ ଟଙ୍କା ହବ। ବ୍ୟୁରୋ ରିପୋର୍ଟ, ବି ନ୍ୟୁଜ୍ ଭାରତ। ଯଦି ଭଲ ଲାଗେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିପାରିବେ।